ଆଜି ଖୁସିରେ ମୋ ପାଦ ଦିଟା ତଳେ ଲାଗୁନଥିଲା। ଦେଖୁନାହାନ୍ତି ମୁଁ କେମିତି ଉଡି ଉଡି ଯାଉଛି। କଣ ପାଇଁ ମୁଁ ଆଜି ଏତେ ଖୁସି, ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ସକାଳୁ ନିତ୍ୟକର୍ମ ସାରି ମୁଁ ଆସି ଯାଇଥିଲି ଏଠି ମୋର ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟରେ କିଛି ଡ୍ରାଏ ଫ୍ରୁଟ୍ସ ଦେନ୍ ଭୁସି ଟିକେ ପିଇ ଦେଇ ମୁଁ ଲାଗି ପଡିଥିଲି ଲଞ୍ଚ ପ୍ରିପାରେସନରେ। ଲଞ୍ଚରେ ହେଇଥିଲା ପୁରା ଓଡିଆ ଘରର ଖାଦ୍ୟ, ତ ଡାଲମା ତା ସହ ଆମ୍ବ ଖଟା। ଲଞ୍ଚ ପରେ ଟିକେ ରେଷ୍ଟ କରି ସ୍ୱାମୀ ସ୍ତ୍ରୀ ବାହାରି ପଡିଥିଲୁ କିଛି ସପିଂ ପାଇଁ। ସେଠୁ ଖୋଜାଖୋଜି କରି ମୋର ଆଉ ମୋ ସ୍ୱାମୀଙ୍କର କିଛି କପଡା କିଣି ସନ୍ଧ୍ୟାରେ ଘରକୁ ଆସିଲୁ। କଥାରେ ଅଛି ପା ଶୁଭସ୍ୟ ଶୀଘ୍ର, ସେଇଥିପାଇଁ ବିଲକୁଲ ଡେରି ନ କରି ସେଠୁ ଆସି ମୋର ଲଗେଜ ଟିକୁ ବାହାରକୁ ଆଣି ଲାଗି ପଡିଥିଲି ପ୍ୟାକିଂ ରେ। କୁଆଡେ ଯିବା କଥା ହେଲେ ଆମ ଝିଅ ମାନଙ୍କର କେତେ ଖୁସି ସେ ଝିଅ ମାନେ ହିଁ ଜାଣିଛନ୍ତି। ମୁଁ କେତେ ଖୁସି ଅଛି ଆପଣ ମାନେ ତ ମୋ ଫେସ୍ ଦେଖି ନିଶ୍ଚୟ ଜାଣିପାରୁଥିବେ। ଏତେ ସବୁ ପରେ ଆପଣ ମାନଙ୍କ ମନକୁ ଆସୁଥିବ ନା ଆମେ କୁଆଡେ ବାହାରିଛୁ ବୋଲି। କହିବି ମୁଁ ତ ନିଶ୍ଚୟ କହିବି, ଆପଣ ମାନେ ଗେସ୍ କରି କମେଣ୍ଟ କରନ୍ତୁ। ଏଠି ରହିଲି, ବାଏ ବାଏ।